ଏଥର ନିଜ ସ୍କୁଲରେ ମାଟ୍ରିକ୍ ପରୀକ୍ଷା 2 ଘଣ୍ଟା ମଧ୍ୟରେ ହେବ ପରୀକ୍ଷା ସରିଛି 1/3 ଫର୍ମ ଫିଲଅପ୍ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅନ୍ୟ ସ୍କୁଲର ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ ଘରୋଇ ହିଂସାର ଆପୋଷ ବୁଝାମଣା ମାମଲା କୋର୍ଟରେ ହାଜର ହେଲେ ନାହିଁ ବିଜେଡି ସାଂସଦ ଅନୁଭବ ମହାନ୍ତି ଉପସ୍ଥିତ ଥିଲେ ପତ୍ନୀ ବର୍ଷା ପ୍ରଦର୍ଶନୀ ଅନୁଭବ ଓ ତାଙ୍କ 2 ସହଯୋଗୀଙ୍କ ନାଁରେ ପୁରୀ ଘାଟ ଥାନାରେ ହୋଇଛି ଏତଲା ଅପମିଶ୍ରଣ ଖାଦ୍ୟକୁ ନେଇ ବିଏମ୍ସିର ତତ୍ପରତା 7 ଦିନ ମଧ୍ୟରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ଲଗାଇବାକୁ ନିର୍ଦ୍ଦେଶ ନିୟମ ଖିଲାପ କଲେ ଗଣିବେ ମୋଟା ଅଙ୍କର ଦଣ୍ଡ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଖାଉଟି ଓ ହୋଟେଲ ମାଲିକ ମେଟ୍ରୋ ସହର ଭଳି ରାଜଧାନୀରେ ଲାଗୁ ହେବ ପାର୍କିଂ ଫି ଦିଲ୍ଲୀ କୋଲକାତାଠାରୁ ପ୍ରାୟ 2 ଗୁଣ ହେବ ଦର ପାର୍କିଂ ଫି ଆଦାୟ ପାଇଁ 6 ଘଣ୍ଟିଆ ସ୍ଲାବ ବଦଳରେ ହେବ ଘଟିକିଆ ସ୍ଲାବ ରାଜଧାନୀବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ ରାଜଧାନୀରେ ନକଲି ମାଛର ଭୟ ପୋହଳା କହି ଗ୍ରାହକଙ୍କୁ ଦେଉଛନ୍ତି ମିରିକାଳି ଅସଲି ନକଲିର ତଫାତ ଭିତରେ ସ୍ମାର୍ଟ ସିଟି ବାସିନ୍ଦା ନକଲି ଘିଅ ଓ ଆଚାର ପରେ ବର୍ତ୍ତମାନ ନକଲି ମାଛ ବ୍ୟବସାୟ ମେଡିକାଲ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ଭାରତରେ ପ୍ରଥମ ଲିଡ୍ଲେସ୍ ପ୍ରେସ୍ ପେକର ପ୍ରତିରୋପଣ ପ୍ରଥମ ଚେଷ୍ଟାରେ ସଫଳ ହୋଇଛି ଭୁବନେଶ୍ୱର ଏମ୍ସ ଅପରେସନ ପରେ ସୁସ୍ଥ ଅଛନ୍ତି ରୋଗୀ ଡାକ୍ତରୀ ଟିମ୍କୁ ଛୁଟୁଛି ପ୍ରଶଂସାର ସୁ ରେଳ ଷ୍ଟେସନରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ତତ୍ପରତା 6 ନମ୍ବର ପ୍ଲାଟଫର୍ମ ସମେତ କ୍ୟାଣ୍ଟିନ୍ରେ ଲାଗିଲା ନିଆଁ ଅଗ୍ନିଶମ ବିଭାଗ ତରଫରୁ ମକ୍ରେ ଆର୍ପିଏଫ୍ କର୍ମଚାରୀଙ୍କୁ ଦିଆଗଲା ପ୍ରଶିକ୍ଷଣ ଏବଂ ବଦଳିଛି ସମୟ ବଦଳିଛି ମହିଳା ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର କରୁଛନ୍ତି ପ୍ରତିପୋଷଣ ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଦେଖିବା ମହିଳା ସଶକ୍ତିକରଣର ନିଚ୍ଛକ ଚିତ୍ର